ମହିଳା, ଆଦିବାସୀ, ହରିଜନ, ମନୋରଞ୍ଜନ, କ୍ରୀଡ଼ା, କ୍ରିକେଟ, ଫୁଟବଲ, ଭଲିବଲ ସବୁ ପ୍ରକାରର ଅନୁଷ୍ଠାନ ଆସି ଏମଏଲଙ୍କ ପାଖରେ ପହଞ୍ଚନ୍ତି। ଆମମାନଙ୍କ ପାଖରେ ଆମକୁ ଆର୍ଥିକ ସାହାଯ୍ୟ ଦେବାକୁ ପଡ଼ୁଛି, ବଢ଼ିବା ଦରକାର। ମୋ ନିଜ ମତ ହେଉଛି ଆଉ ଇଏ ହେଲାଣି ଲାଷ୍ଟ ଇୟର, ଆଉ ଦେଢ଼ ବର୍ଷ ଅଛି, ଏ ଦେଢ଼ ବର୍ଷ ନ ବଢ଼େଇ ବଢ଼େଇ ଦିଆଯାଉ, ଲାଗୁ ହେବ 2024 ପରେ ଯେଉଁ ନିର୍ବାଚନ ହେବ, ଯେଉଁମାନେ ନିର୍ବାଚିତ ହେଇ ଆସିବେ ସେଇମାନଙ୍କର ବଢ଼ିବ, ସେମାନେ ଲୋକମାନଙ୍କୁ ସାହାଯ୍ୟ କରିବେ। ଆପଣ ଭାବୁଛନ୍ତି ଯେ ଏଇ ପଇସା ବଢ଼ିବା ଦ୍ୱାରା ସେବା ଅଧିକ ଭଲ? ହଁ ନିଶ୍ଚୟ ହେବ। ଏମଏଲଏ ମାନେ ବହୁ ଜାଗାରେ ଦେଇପାରୁନା, ଅଲଗା ରାଜ୍ୟ ଅପେକ୍ଷା ଅନ୍ୟ ରାଜ୍ୟରେ 13 ରାଜ୍ୟରେ ଦେଇସାରିଲେଣି, ଛୋଟ ରାଜ୍ୟ ବି ଦେଲେଣି, ଆସାମ ଦେଇସାରିଲାଣି, ଏଠା ତାମିଲନାଡ଼ୁ ଦେଇସାରିଲାଣି, ମହାରାଷ୍ଟ୍ର ଦେଇସାରିଲାଣି, ୱେଷ୍ଟବେଙ୍ଗଲ ଦେଇସାରିଲାଣି, ହରିୟାଣା, ଛତିଶଗଡ଼ ଦେଇସାରିଲାଣି। ଦେବା ଉଚିତ, କିନ୍ତୁ ଯେହେତୁ ଇୟର୍ ଏଣ୍ଡିଂ ପାସ୍ ହେଇଯାଉ, ଯେଉଁମାନେ ନିର୍ବାଚିତ ହେଇ ଆସିବେ 24 ନୂଆ ପ୍ରତିନିଧି, ସେଇମାନେ ଲାଗୁ ହେବ, ସେମାନେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ସୁବିଧା ହେବ।